ପିଲାମାନଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ପୁଣି ଥରେ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସ୍ୱାଧୀନତା ଦିବସ। ତ ଆମ ଛୋଟ ପିଲାମାନଙ୍କ ପାଇଁ କିଛି ଆୟୋଜନ କରିଛି। ତ ସେଠି ସ୍କୁଲରୁ ଆସିବେ, ତାପରେ ସ୍କୁଲ ପାଳନ କରିସାରି ଆସିଲା ପରେ ଆମେ ତାଙ୍କ ପାଇଁ କିଛି ରଖିଛୁ ଆୟୋଜନ। ଆଉ ମୋ ସାଙ୍ଗର ଗୋବିନ୍ଦ ଅଛି, ଆଉ ଆମ ପୁଚୁ ହାଇ କର ଦେବୁଛୁ ଭାଇ ହାଇ କର। ଆଉ ଚାଲନ୍ତୁ ଦେଖିବା ସେମାନେ ଆସିଲା ପରେ କ'ଣ ଛୋଟ ଆୟୋଜନ ରଖିଛି ଆପଣଙ୍କୁ ଦେଖେଇବି। ଚାଲ, ସବୁ ପିଲାମାନଙ୍କ ପାଇଁ ପ୍ରସ୍ତୁତି ଚାଲିଛି। କିଛି ପ୍ୟାକିଂ ହେଉଛି, ଆଉ କିଛି ପ୍ୟାକିଂ ସରିଗଲାଣି।